ରଥଯାତ୍ରା ପାଇଁ ଆଉ ଦିନ କେଇଟା ବାକି। ଏଥିପାଇଁ ଭକ୍ତଙ୍କ ମଧ୍ୟରେ ଉତ୍ସାହ। କିଛିଦିନ ପରେ ଶ୍ରୀଜୀଉ ସୁସ୍ଥ ହୋଇ ଭକ୍ତଙ୍କୁ ଦେବେ ଦର୍ଶନ। ମାତ୍ର ଏଥର କରୋନା ପାଇଁ ସବୁକିଛି ଠପ। ରଥଯାତ୍ରାକୁ ନେଇ ବିଭିନ୍ନ ସ୍ଥାନରେ ଦେଖାଦେଇଛି ଆଶା ଓ ଆଶଙ୍କା। ତେବେ କାଠ ବଦଳରେ ଏଥର ତାଳଚେରରେ ଗଡ଼ିବ ଷ୍ଟିଲ୍ର ରଥ, ଫଳରେ ଭକ୍ତଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ତାଳଚେରକୁ ଯେଉଁଭଳି ଭାବରେ ଆଜ୍ଞା ଗୋଟେ ଅବହେଳିତ ବ୍ୟବସ୍ଥା କରାଯାଉଛି ଏବଂ ତାଳଚେରରେ କାଠରଥ ବଦଳରେ ଯେଉଁଟା 300-400 ବର୍ଷ ପୁରୁଣା ରଥକୁ କାଠରଥ ବଦଳରେ ଆପଣ ଛୋଟ ଷ୍ଟିଲ୍ ରଥରେ ଠାକୁରଙ୍କୁ ନେବେ ଏବଂ ବଡ଼ ଠାକୁର ମନ୍ଦିର ଭିତରେ ରହିବେ, ଛୋଟ ଠାକୁରଙ୍କୁ ନେବେ, ଏଇଟା ଆଜ୍ଞା ଗୋଟେ ଅସମ୍ମାନ ଜିନିଷ, ଜଗନ୍ନାଥକୁ ଅପମାନ କଲା ଭଳିଆ ଜିନିଷ। ଏଟାକୁ ଆମେ ପ୍ରଶାସନକୁ ଏବଂ ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମେ ଚିଠି ଲେଖିଛୁ ଏବଂ କେନ୍ଦ୍ରମନ୍ତ୍ରୀ ଏବଂ ସିଏମ୍ଙ୍କୁ ମଧ୍ୟ ଚିଠି ଲେଖିଛୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିକି ଜଣାଇଛୁ ଚିଠି ମାଧ୍ୟମରେ, ଯେ ଆପଣ ଆମ ଅନୁରୋଧ ରକ୍ଷା କରି ଯେଉଁଭଳି ଭାବରେ 300-400 ବର୍ଷରୁ ଯେଉଁ ପରମ୍ପରା ଅଛି, ଆମ ଐତିହ୍ୟ ଅଛି, ଯେଉଁ ପୁରୁଣା କାଠ ରଥକୁ ଆପଣ ପୁଣି ଥରେ କରନ୍ତୁ ଏବଂ ବିନା ଭକ୍ତରେ କରନ୍ତୁ। ସେ ଗାଇଡ଼ଲାଇନ୍ ଅନୁଯାୟୀ ହେଉ, COVID-19 ଯେଉଁ ସବୁ ଗାଇଡ଼ଲାଇନ୍ ସରକାରଙ୍କ ନୀତି ନିୟମ ଆଦର୍ଶକୁ ଆମେ ମାନିକି COVID-19 ଯେହେତୁ ଦେଶ ସାରା ବ୍ୟାପିଛି, ଭାରତ ସାରା, ପୃଥିବୀ ସାରା ବ୍ୟାପିଛି, ଆପଣଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ରଥଯାତ୍ରା କରିବା ପାଇଁ ଚାହୁଁଛୁ। କିନ୍ତୁ ଷ୍ଟିଲ୍ ରଥ ବଦଳରେ ଆଜ୍ଞା କାଠ ରଥ ନିର୍ମାଣ ହେଉ, କାଠର ବଡ଼ ରଥ ନିର୍ମାଣ ହେଉ, ଆପଣଙ୍କ ପୁଲିସ ପ୍ରଶାସନ ସାହାଯ୍ୟ ସହଯୋଗରେ ଆଜ୍ଞା ହେଉ, ଏଇଟା ଆମେ ଦାବି କରୁଛୁ। କୋଭିଡ୍ ନିୟମ ମାନି କମ୍ ସଂଖ୍ୟକ ସେବାୟତଙ୍କୁ ନେଇ ରଥଯାତ୍ରା ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି କମିଟି। ସାମାଜିକ ଦୂରତ୍ୱ ବଜାୟ ରଖି ଅନୁଷ୍ଠିତ ହେବ ରଥଯାତ୍ରା, ଫଳରେ ଭକ୍ତ କିଛିଟା ଆଶ୍ୱସ୍ତି ହୋଇଥିବା ବେଳେ ଷ୍ଟିଲ୍ ରଥକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ବଡ଼ ଦୁଃଖର ବିଷୟ ତାଳଚେରବାସୀଙ୍କ ମନରେ, ଆଜି ଜଗନ୍ନାଥ ପ୍ରେମୀଙ୍କ ମନରେ ବଡ଼ ଦୁଃଖର ବିଷୟ, କଷ୍ଟ ଆସୁଛି। ଆଜି ଯଦି ପ୍ରଶାସନ ପୁରୀରେ ପରମିଶନ ଦେଇପାରୁଛି, ଆଜି ଢେଙ୍କାନାଳରେ ପରମିଶନ ଦେଇପାରୁଛି ଏବଂ ପାଲହଡ଼ାରେ, ଅନୁଗୁଳରେ ମଧ୍ୟ ପରମିଶନ ଦେଇପାରୁଛି ଏ ରଥଯାତ୍ରା ପାଇଁ, ଏବଂ ରଥ ମଧ୍ୟ ତିଆରି ହୋଇଗଲାଣି, ନିର୍ମାଣ ହୋଇଗଲାଣି, କିନ୍ତୁ ତାଳଚେର କାହିଁକି ପ୍ରଶାସନ ଆଜି ପରମିଶନ ଦେଲା ନାହିଁ ଏବଂ ଏ ଏକ 100 ବର୍ଷର ପରମ୍ପରା ଭଙ୍ଗ ହେବାକୁ ଯାଉଛି, ଯାହାକି ତାଳଚେରବାସୀଙ୍କର, ଜଗନ୍ନାଥ ପ୍ରେମୀଙ୍କ ମନରେ ବଡ଼ କଷ୍ଟ ଆସିଛି। ସାମାଜିକ ଦୂରତାକୁ ରକ୍ଷା କରି ଯଦି ପ୍ରଶାସନ ଅନ୍ୟ ସ୍ଥାନରେ ଏହାକୁ ପରମିଶନ ଦେଇପାରୁଛନ୍ତି, କାହିଁକି ତାଳଚେରରେ ଦେଲେ ନାହିଁ, ଏ ମଧ୍ୟ ପ୍ରଶ୍ନବାଚୀ, ଏ ମଧ୍ୟ ଉନ୍ମୋଚନ ହେବା ଦରକାର, ଏ ରହସ୍ୟ କାହିଁକି ଏପରି ହେଲା। ଷ୍ଟିଲ୍ ରଥକୁ ତାଳଚେର ଯୁବ ସମାଜସେବୀ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ପ୍ରତି ବର୍ଷ ପରି ଚଳିତ ବର୍ଷ ମଧ୍ୟ କାଠର ବିରାଟ ରଥ ନିର୍ମାଣ କରାଯାଉ ବୋଲି ସଂଗଠନ ପକ୍ଷରୁ ଦାବି ହୋଇଛି। ଅନୁଗୁଳ ତାଳଚେରରୁ ଅଜିତ କୁମାର ବେହେରାଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।